ଓಂ ନୀଳାଞ୍ଜନତୟ ପ୍ରେକ୍ଷ୍ୟಂ ରବିସୂନୁଂ ମହାଗ୍ରହಂ ଛାୟୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମର ଆରାଧ୍ୟ ଦେବ ପ୍ରଭୁ ଶନିଶ୍ଚର। ମହାପ୍ରଭୁ ଶନିଶ୍ଚର 1968 ମସିହାରୁ ଏଠି ବିରାଜିତ ହୋଇ ପ୍ରତିବର୍ଷ ଏ ଶନିଙ୍କର ଜନ୍ମୋତ୍ସବ ଦିବସରେ ଏକ ମହାପୂଜା ବା ବିଶେଷ ପୂଜାର ଆୟୋଜନ କରାଯାଇଥାଏ। କେବଳ ଏଇ ଆଖପାଖ ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲା ବି ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ନିଜ ନିଜର ମାନସିକକୁ ପୂର୍ଣ୍ଣ କରିବା ପାଇଁ ଶନିପୀଠରେ ବିଶେଷ ଜଳ ଲାଗି କରିଥାନ୍ତି। ଆଜି ଦିବସରେ ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ହଜାର ହଜାର ଭକ୍ତ ଇଏ ଶନିପୀଠକୁ ଆସି ନିଜର ମାନସିକ ପୂର୍ତ୍ତି ପାଇଁ ପୂଜାର୍ଚ୍ଚନା କରୁଛନ୍ତି, ଅଭିଷେକ କରୁଛନ୍ତି, ଜଳାଭିଷେକ କରୁଛନ୍ତି ଏବଂ 3 ଦିନ ଧରି ଏଠି ଏକ ଗ୍ରହଯଜ୍ଞର ଆୟୋଜନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ସାହାଯ୍ୟ ସହଯୋଗ ପ୍ରଦାନ କରି ଏଠି ଏକ ପବିତ୍ର ଯଜ୍ଞୋତ୍ସବର ଆୟୋଜନ କରିଛନ୍ତି। ଶନି ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିତି କହିବାକୁ ଗଲେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏ 9ଟି ଗ୍ରହ ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକରେ ବିଭିନ୍ନ ସ୍ଥାନରେ ଅବସ୍ଥାନ କରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସମସ୍ତଙ୍କ ଗ୍ରହଙ୍କ ଠାରୁ ଶନିଙ୍କର ପ୍ରଭାବ ସବୁଠାରୁ ଅଧିକ ଥାଏ, ଯେଉଁଥିପାଇଁ ଶନିଙ୍କ ଭୟରେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଶନି ଗ୍ରହଙ୍କର କୋପ ଦୃଷ୍ଟିରୁ ବର୍ତ୍ତିବା ପାଇଁ, ଶନି ଗ୍ରହଙ୍କର ଚରଣାଶ୍ରିତ ହେବା ପାଇଁ ଭକ୍ତମାନେ ଆସି ଏଠାରେ ପହଞ୍ଚନ୍ତି ଏବଂ ଗ୍ରହ ପୂଜା, ଗ୍ରହଯଜ୍ଞ ଏବଂ ଶନିଙ୍କର ପୀଠରେ ଜଳଲାଗି ସହିତ ସୁବାସିତ ତୈଳ, ରାଶି ତେଲ, ସୋରିଷ ତେଲ ଏବଂ ଲୁହା କଣ୍ଟା ଦିଆଯାଇଥିବା ଦୀପ ଜାଳି ଭକ୍ତମାନେ ନିଜର ମାନସିକକୁ ପୂର୍ଣ୍ଣ କରନ୍ତି। ପ୍ରଥମ ଦିବସରେ ଏଠି ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଯାତ୍ରା ସହିତ ସମସ୍ତ ମଣ୍ଡପ ଦେବାଦେବତୀଙ୍କର ପୂଜାର୍ଚ୍ଚନ ଏବଂ ତୃତୀୟ ଦିବସ କହିଲେ ଆଜି ଯେଉଁ ବିଶେଷ ପୂଜା କରାଯାଉଛି, ଏ ବିଶେଷ ପୂଜାରେ ଶନିଙ୍କର ଉପଚାର ପୂଜା, ମଣ୍ଡଳାଦି ପୂଜା ଏବଂ ଶନିଙ୍କ ନାମରେ ସହସ୍ର ଅର୍ଚ୍ଚନ, ଅର୍ଥାତ୍ ସହସ୍ର ଆହୁତି, ସହସ୍ର ତୁଳସୀ ଦଳ ଅର୍ପଣ, ସହସ୍ର ବିଲ୍ୱପତ୍ର ଅର୍ପଣ, ଇଏ ବିଶେଷ ପୂଜା କାର୍ଯ୍ୟକ୍ରମ କରାଯିବ ଏବଂ ରବିବାର ଦିନ ପୂର୍ଣ୍ଣାହୁତି କରାଯିବ। ଇଏ ପରମ୍ପରା ଆଜି ନୁହେଁ, ଏ ପରମ୍ପରା ଦୀର୍ଘଦିନ ଧରି ଚାଲି ଆସିଛି ଏବଂ ସମ୍ପୂର୍ଣ୍ଣ ବୈଦିକ ବିଧିକୁ ଅନୁସରଣ କରି ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥାଏ ଏବଂ ଶନି ମହାପ୍ରଭୁଙ୍କ ନିକଟରେ ସମସ୍ତେ ନିଜର ମାନସିକକୁ ଜଣାଇଥାନ୍ତି। ତେଣୁ ଆମେ ଏ ମଣ୍ଡପ ନିକଟରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ସମସ୍ତ ଦେଶବାସୀମାନଙ୍କ ପାଇଁ ଏବଂ ବିଶ୍ୱବାସୀମାନଙ୍କ ପାଇଁ କିପରି ଶାନ୍ତି ମୈତ୍ରୀ ଭାବର ବର୍ଷ ହେବ ଏବଂ ମହାପ୍ରଭୁ ଶନିଙ୍କର କିପରି କୃପାଦୃଷ୍ଟି ବର୍ଷା ହେବ, ସେଥିପାଇଁ ଆମେ ଯଜ୍ଞନାରାୟଣଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛୁ। ଜୟ ଶ୍ରୀ ଶନିଶ୍ଚରାୟ ନମଃ।